ଜୟ ଜଗନ୍ନାଥ ସାଙ୍ଗମାନେ। ଚୁପ୍ ରହିବାର ଦୁଇଟି କାରଣ। ଗୋଟିଏ କାରଣ ହେଉଛି, ବୋଧହୁଏ ଘଟଣା ସମ୍ପର୍କରେ ଜଣେ ସମ୍ପୂର୍ଣ୍ଣ ଅବଗତ ନୁହେଁ ବା ଆଉ ଜଣେ ହେଉଛି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଜଣେ। ଯିଏ ଘଟଣା ସମ୍ପର୍କରେ ଜାଣିନାହିଁ, ସିଏ ବୋଧହୁଏ ଘଟଣାକୁ ନ ବୁଝି କିଛି କହିବା ପାଇଁ ଚାହେଁ ନାହିଁ। ଆଉ ଘଟଣା ସମ୍ପର୍କରେ ଯିଏ ସମ୍ପୂର୍ଣ୍ଣ ଜାଣିଥାଏ, ସିଏ ନୀରବ ରହିଥାଏ। କାହିଁକି ନା ସେ କହିବା ଦ୍ୱାରା କିଛି ପରିବର୍ତ୍ତନ ହେବ ବୋଲି କାହିଁ ସେ ଆଶା କରିନଥାଏ। ତେଣୁ ନୀରବତା ହିଁ ତା'ର ସବୁ ପ୍ରଶ୍ନର ଉତ୍ତର ବୋଲି ସେ ବୁଝିଥାଏ। ବୋଧହୁଏ ସେ ବୁଝିବା ତାକୁ ଜୀବନରେ ଆଗକୁ ବଢ଼ିବା ପାଇଁ ସହଯୋଗ ହେଇଥାଏ। ତେଣୁ ଏ ନୀରବତା ଯଦି କାହା ଜୀବନରେ କିଛି ପରିବର୍ତ୍ତନ ଆଣିବ ଆଶା କରାଯାଏ, ତାହେଲେ ଏ ନୀରବ ରହିବା ହିଁ ବହୁତ ଶ୍ରେୟସ୍କର। ଜୟ ଜଗନ୍ନାଥ।